ବୋଉ କଣ କରୁଛ? ଇଏ କଦଳୀ କାନ୍ଦି କାଳ ବୈଶାଖୀରେ ଭାଙ୍ଗି ପଡିଛି, ତାକୁ ଢିରା ଲଗଉଛୁ। ସେ କଣ ଆଉ ରହିବ? ହଁ, ପାକଳ ହେଇନାହିଁ, ପାକଳ ହେଇଯିବ ଢିରା ଲଗେଇଦେଲେ। ଗଛଟା ତ ଭାଙ୍ଗି ପଡିଛି। ସେ ଗଛ ଧିହରେ ଲାଗିଛି ମାନେ ପାକଳ ହେଇଯିବ, କଷ ଲାଗିବ। ମୁଁ ସେ କଣ ଏକୁଟିଆ ସମ୍ଭାଳି ପାରିବ? ଦିଅ ଶୀଘ୍ର ଦିଅ। ଏଠି ତ ବନ୍ଧା ହେଲାନି। ଭଲ କାନ୍ଦିଟେ ହେଇଥିଲା। ପୋକଳା କାନ୍ଦ ଭାଙ୍ଗିଲାନି, ଭାଙ୍ଗିଗଲା। ସେ ଗଛ ମଲାଣି ଗଛ। ପତ୍ର ଗୁଡା ବୋଉ କାହିଁ କାଟି ଦଉଛ? ସେ ଗଛରେ କଦଳୀ ପତ୍ର ରହିଲେ ବେଶୀ ଓଜନ ହବ, ଭାଙ୍ଗି ପକେଇବ ବୋଲି କଦଳୀ ପତ୍ର କାଟିଦେଲେ ଟିକେ ହାଲୁକା ହବ, ଆଉ ଭାଙ୍ଗିବନି। ବୋଉ ଅଖା କାହିଁ ଘୋଡଉଛ? ସେ ତଳେ କଦଳୀ କାନ୍ଦିଟା ଓହଳିଛି ତ, ହଁ। ମାଙ୍କଡ ଖାଇଯିବେ, ଆଉ ଅଖା ପୁରେଇ ଦେଲେ ଖାଇପାରିବେନି। ଆଉ ବୋଉ ଇଏ ପାଚିଲା କଟା ହବ ନା କଞ୍ଚା? ପାଚିଲେ କଟା ହବ ନା। କେତେ ଦିନ ଲାଗିବ ପାଚିବାକୁ ଆଉ? ଇଏ ତ ହେଇଯାଇଛି ବାରେନା, ଆଉ ମାସେ ଖଣ୍ଡେ ନାଗିବ। ପଣା ସଂକ୍ରାନ୍ତି କଟା ହବ ଆଉ। ଓହୋ।